ଆପଣମାନଙ୍କୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମେ ଗୋଟେ ବନେଇବା ଛେନାପଣା, ଯେଉଁଟାକି ମୁଁ ଏବେ ବନେଇବାକୁ ଯାଉଛି, ଆପଣମାନଙ୍କୁ ଶିଖେଇବି କିପରି ପ୍ରସ୍ତୁତ ହେଉଛି ଛେନାପଣା। ବୋଧହୁଏ ଜାଣିଥିବେ, ଓଡ଼ିଆ ଘରର ଗୃହିଣୀମାନେ ତ ପ୍ରାୟ ଜାଣନ୍ତି। ଏଠି ମୁଁ ଲିଟର କ୍ଷୀରରୁ ଅଧ ଲିଟର ନେଇଛି, ଗୋଟେ ଲିଟର କ୍ଷୀର ଲାଗିବ। ତ ଏଠି ମୁଁ ଛେନା 250 ଗ୍ରାମ ନେଇଛି। ଏଠି 3ଟା ପାଚିଲା କଦଳୀ ଯେଉଁଟା ଚୋପା ଛଡ଼ା ହେଇକି ରଖାହେଇଛି, ଆଉ ଏଠି ମୁଁ ଗ୍ରେପ୍ସ ବା ଅଙ୍ଗୁର କୋଳି ସେଇଟା ମୁଁ ଧୋଇକି କାଟିକି ଛୋଟ ଛୋଟ ରଖିଛି। ଏଠି ଡାଳିମ୍ବ ଚୋପା ଛଡ଼େଇକି ମଞ୍ଜି କାଢ଼ିକି ରଖିଛି। ଏଇଟା ହେଉଛି ନଡ଼ିଆ କୋର, ଦେଖନ୍ତୁ ନଡ଼ିଆ କୋର, ଗୋଟେ ଫାଳ ନଡ଼ିଆର। ଏଇଟା ହେଉଛି ଗୁଣ୍ଡ ଚିନି, ଏଇଟା 250 ଗ୍ରାମ ନେଇଛି। ଆଉ ଏଇଟା ସବୁ ମିଶାମିଶି, ଯେଉଁ ଆମର ଅଳେଇଚ ଲବଙ୍ଗ ଆଉ ଗୁଜୁରାତି ଗୁଣ୍ଡ ସବୁ ମିଶାଇକି ରଖିଛି। ଏଇଟା ମୋତିଚୁରର ଲଡ଼ୁ ଯେଉଁ ଅଛି, କିମ୍ବା ଲଡ଼ୁ କିମ୍ବା ବୁନ୍ଦି ନେଇପାରିବେ, ସେଇଟା ଅପସନ୍ ଅଛି। ଆଉ ଡ୍ରାଏ ଫ୍ରୁଟ୍ସରେ ଯାହା ଆପଣଙ୍କୁ ମିଳିବ ସୁବିଧା ମୁତାବକ ନେବେ। ତ ପ୍ରଥମେ କଦଳୀ ଗୁଡ଼ିକୁ ଏମିତି ଚାମଚ ସାହାଯ୍ୟରେ ମେସ୍ କରିଦେବେ, ଦେଖନ୍ତୁ ଏମିତି ହାତରେ ବି କଲେ ହେବ, କିନ୍ତୁ ଟିକେ ଏମିତି ଗୋଟା ଗୋଟା ହେଇକି ଥିବ, ଭଲ ଲାଗିବ, ଆଉ ଅସନା ବି ଲାଗିବ ଜଣ ଜଣକୁ। ତ ସେଇଥିପାଇଁ ଏମିତି ହାତରେ ନ କରୁନୁ, ଏମିତି ଚାମଚରେ ଟିକେ ଟିକେ ମେସ୍ କରିଦେବେ, ବେଶୀ ବି ମେସ୍ କରିବେନି, ଏମିତି ଥିବ, ଦେଖନ୍ତୁ। ମେସ୍ କଲା ପରେ କ୍ଷୀର ଯେଉଁ ନେଇଛେ ଆମେ, ସେ ପାତ୍ରରେ ସବୁ ଆସ୍ତେ ଆସ୍ତେ ସବୁ ମିଶାଇବା। ପ୍ରଥମେ ଚିନି ମିଶାଇବା, ଗୁଣ୍ଡ କରି ନେଇଛେ, ଆପଣ ଚାହିଁଲେ ଗୋଟା ବି ନେଇପାରିବେ, ଗୁଣ୍ଡ ବି ନେଇପାରିବେ, ନହେଲେ ବି ଗୁଡ଼ ବି ମିଶାଇଲେ ବହୁତ ଭଲ କଥା। ଆଉ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ସେମାନଙ୍କୁ ଏଇଟା ଟିକିଏ ବାରଣ, କାହିଁ ଚିନି ବା ଗୁଡ଼ ହେଇଥିବ। ତ ତା'ପରେ ଛେନା ମିଶାଇ ଦେବେ ଏହିପରି ଭାବରେ। ତା'ପରେ ଯେଉଁ ଆମର ରଖିଛେ କଦଳୀଟାକୁ, ଯେଉଁ ମେସ୍ କରି ରଖିଛେ କଦଳୀଟା ମିଶାଇଦେବା। ତା'ପରେ ସବୁ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଆସ୍ତେ ଆସ୍ତେ ସବୁ ମିଶାଇଦେବା। ନଡ଼ିଆ କୋର ଅଳ୍ପ ରଖିଛି ଉପରେ ସଜାଇବା ପାଇଁ କିଛି, ଆଉ କିଛି ମିଶାଇ ଦେଇଛି, ଦେଖନ୍ତୁ। ଗ୍ରେପ୍ସ ବି ସେପରି କିଛି ମିଶାଇଦେବା, ଆଉ କିଛି ସଜାଇବା ପାଇଁ ରଖିବା। ତା'ପରେ ପୋମେଗ୍ରେନେଟ୍ ବା ଡାଳିମ୍ବଟା ଯେଉଁଟା ବି ଅଛି ସେଇଟା ବି କିଛି ରଖିଥିବା, କିଛି ମିଶାଇବା। ଆଉ ମୋତିଚୁରର ବୁନ୍ଦିଟା ଉପରେ ଦେବା ଖାଲି ସୁନ୍ଦର ପାଇଁ। ଆପଣ ଏଇଟା ସ୍କିପ୍ ବି କରିପାରିବେ। ମୋତେ ଆମ୍ବ ମିଳିଲାନି, ତ ମୁଁ ଆମ୍ବ ଏଠି ଦେଖେଇନି ଆପଣଙ୍କୁ। ଆମ୍ବ ବି ଏଥିରେ ପକାଇ ପାରିବେ, ଆପଲ୍ ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଆମର ତ ଓଡ଼ିଆମାନଙ୍କର ପଣା ସଂକ୍ରାନ୍ତିରେ ପଣା ପୂଜା ହୁଏ ଠାକୁରଙ୍କ ପାଖରେ। ତ ଏହିପରି ଭାବେ ଏଇସବୁ ଯେଉଁ ମୁଁ ଯେତେ ସବୁ ଅଛି, ଆମର ଅଳେଇଚ, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ, ଏଗୁଡ଼ା ସବୁ ଗ୍ରାଇଣ୍ଡର୍ରେ ଗୁଣ୍ଡ କରିଦେଇଥିଲି। ତ ଏଠି ମିଶାଇ ଦେବା, ଏମିତି ଭଲସେ ମିଶାଇ ଦେବେ। ଆଉ ମିଶାଇଲା ପରେ ଆପଣଙ୍କୁ ବି ଯେଉଁ ଫ୍ରୁଟ୍ସ ମିଳିବ ପକାଇବେ, ଯେଉଁଟା ନ ମିଳିବ ସେଇଟା ସ୍କିପ୍ କରିଦେବେ। ତା'ପରେ ଲାଷ୍ଟରେ ଏମିତି ବୁନ୍ଦି ମିଶାଇ ଦେବା। ବୁନ୍ଦି ତ ଲକଡାଉନ୍ ପାଇଁ ମିଳୁନଥିବ ବୋଧହୁଏ, ଏଇଟା ମୁଁ ଘରେ କରିଥିଲି, ବୁନ୍ଦି ତ ଥିଲା, ସେଇଥିପାଇଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଆଉ ପିଲାଙ୍କ ପସନ୍ଦ ତ ବୁନ୍ଦି, ଯଦି ଆପଣମାନେ କହିବେ ତ ମୁଁ କେତେବେଳେ ବୁନ୍ଦି ବି କରିକି ଆପଣମାନଙ୍କ ସହିତ ସେୟାର୍ କରିବି। ଆଉ ଯେତେ ସବୁ ଡ୍ରାଏ ଫ୍ରୁଟ୍ସ ଥିଲା ଏମିତି ମିଶାଇ ଦେଲି। ଏଇଟା ବାଉଲ୍ଟା ଛୋଟ ହେଇଗଲା, ସେଥିପାଇଁ ଖାଲି ଏମିତି ଦେଖାଇଦେଲି। ତା'ପରେ ମୁଁ ଆପଣମାନଙ୍କୁ ସବୁଯାକ କ୍ଷୀର ମିଶାଇଦେବି ଏକା ସାଙ୍ଗରେ। ଏମିତି ତିଆରି ହୋଇଗଲା ମୋର ଏଇଠି ପଣା ସଂକ୍ରାନ୍ତି ପାଇଁ ଛେନାପଣା। ଦେଖନ୍ତୁ କିପରି ହୋଇଛି ମୋର ଛେନାପଣାଟି କହିବେ, ଆଉ ମୋର କମେଣ୍ଟ ସେକ୍ସନ୍ରେ କମେଣ୍ଟ ବି ଦେଇଦେବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ବା ଛେନାପଣାଟି ଭଲ ଲାଗୁଛି, ତ ତାହେଲେ ଲାଇକ୍ ଦେବେ। ଆପଣମାନେ କମେଣ୍ଟ ବି ନିଶ୍ଚୟ ଦେବେ ବୋଲି ଆଶା କରୁଛି, କମେଣ୍ଟ ବହୁତ କମିଯାଉଛି ମୋର। ଆଉ ଯଦି ଟିକେ ବହୁତ ଭଲ ଲାଗୁଛି ମାନେ, ତ ଆପଣ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର୍ କରିବେ। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମୋର ଏ ତଳେ ଲିଙ୍କ ଦେଇଛି, ଇନଷ୍ଟାଗ୍ରାମକୁ ବି ଆପଣମାନେ ଫଲୋ କରିପାରନ୍ତି, ଟିକଟକ୍ରେ ବି ମୋତେ ଫଲୋ କରିପାରିବେ। ଆଉ ଯଦି ବହୁତ ଭଲ ଲାଗୁଛି, ଯେଉଁମାନେ ନୂଆ ଆସିଛନ୍ତି ତ ସେମାନଙ୍କୁ ମୋର ଅନୁରୋଧ ଯେ ମୋର ଏମିତି ଚ୍ୟାନେଲଟାକୁ ଦେଖି ଯାଆନ୍ତୁନି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିରେ ମଝି ରହିକି ବିନା ଲାଇକ୍ରେ କେହି ଯିବେନି, ଏତିକି ଅନୁରୋଧ। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଗକୁ ନେଇକି ଜଲ୍ଦି ଆସିବି। ତ ଏଇଠି ମୁଁ ରଖିବାକୁ ଯାଉଛି ଏଇ ଭିଡ଼ିଓଟି ମୋର। ଆଉ ମୋର ଛେନାପଣାଟି କିପରି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଯଦି ବହୁତ ଭଲ ଲାଗୁଛି ତ ଟିକେ ଭଲ କମେଣ୍ଟ ଦେଇଦେବେ ବୋଲି ଅନୁରୋଧ ଆପଣମାନଙ୍କୁ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଏଇ ପଣାଟି ନିଶ୍ଚୟ ବନେଇକି ଥରେ ଟ୍ରାଏ କରିକି ମୋତେ କମେଣ୍ଟ ଦେବେ।